କୋଳିର ନାଁ ହେଉଛି ବେତ କୋଳି। ଖାଇବାକୁ ଟିକେ କଷାଳିଆ ଲାଗେ, କଷା ଟିକେ ଖଟା ଲାଗେ। ଏହାର ଚୋପା ଛଡ଼େଇ ତା ଭିତର ରସଟାକୁ ଟିକେ ଲୁଣ ପାଣିରେ ପକେଇ ଖାଇଲେ ବହୁତ ବଢ଼ିଆ ଲାଗେ। ଏ କୋଳି ମୁଁ ଫାଷ୍ଟ ଟାଇମ୍ ଖାଉଛି। ମୁଁ ଆଗରୁ ଖାଲି ଶୁଣିଥିଲି କିନ୍ତୁ ଖାଇନି କେବେ। ଦେଖନ୍ତୁ ତା ଭିତର କେମିତି ବଢ଼ିଆ ସୁନ୍ଦର ଭିତରେ ଗୋଟେ ରସଟା ବାହାରୁଛି। ତା ଭିତରେ ରସଟା ଅଛି ଆଉ ତା ଭିତରେ ମଞ୍ଜି ଗୋଟେ ଅଛି। ତାକୁ ଲୁଣ ପାଣିରେ ଟିକେ ଭେଦେଇ ଦେଲେ ଜାମୁକୋଳି ଯେମିତି ଆମେ ଖାଉ ସେମିତି ଖାଇଲେ ବହୁତ ବଢ଼ିଆ ଲାଗିବ। ବହୁତ ଲୋକ ଦେଖିନଥିବେ ବେତକୋଳି। ଜଣେ ସାଙ୍ଗ ବଣ ଭାଇ ଜଣେ ଦେଇଥିଲେ। ଉପା କ'ଣ କରୁଛୁ? କ'ଣ ଛଡ଼ଉଛୁ? କ'ଣ ଛଡ଼ଉଛୁ ଏଇଟା? କ'ଣ ଛଡ଼ଉଛୁ ବାବା? ବେତକୋଳି? ଆରେ ବା।